ବନ୍ଧୁକ ଦେଖେଇକି ସେ ପୁରା ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ତାପରେ ସେମାନେ ସେମାନେ ସାତ ଆଠ ଜଣ ଥିଲେ ଆଜ୍ଞା। ଆପଣମାନେ କେତେ ଷ୍ଟାଫ ଥିଲେ? ଆମେ ଚାରି ଜଣ ଥିଲେ ସେତେବେଳେ। ଆଉ ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ, ଆଉ ମାଡ ବି ମାରିଲେ, ଆଉ ସେ ଗୋଟେ ରୁମ୍ରେ ବନ୍ଦ କରିକି ରଖିଲେ। ଆଉ ସେ ରେକର୍ଡିଂ ମେସିନ୍ଟା ନେଇଗଲେ, ସିସି କ୍ୟାମେରାର ରେକର୍ଡିଂ ମେସିନ୍ଟା ବି ସେମାନେ ଚାଲିକି ନେଇଗଲେ। ତାଙ୍କୁ ଚିହ୍ନି ପାରିଲ କି? ସାର୍ ଚିହ୍ନି ତ ପାରିଲିନି ସେମାନଙ୍କୁ। ମାସ୍କ ଲଗାଇଥିଲେ ଆଉ ଆମକୁ ବନ୍ଦ କରିଦେଲେ। ଆଉ ତାପରେ ସେମାନେ ଚାଲିଗଲେ ଆଜ୍ଞା। ଆମେ ଦୌଡ଼ିକି ବାହାରିଲା, ବାହାରିଲା ପରେ ସେ ଲୋକ ପାଖରୁ ମୋବାଇଲ ମାଗିକି ମାଲିକକୁ ଫୋନ କଲି। ତାପରେ ସେ ସିଆର୍ ଗାଡ଼ିରେ ଆମ ମୋବାଇଲ ଗୁଡା ବି ସମସ୍ତଙ୍କର ନେଇଗଲେ ସାର୍। କେତେଟା ମୋବାଇଲ ନେଲେ? ଚାରିଟା ମୋବାଇଲ। ଚାରିଟା ମୋବାଇଲ ଥିଲା। କେତେ ଟଙ୍କା ଯାଇଛି ସାର୍? ସେଇଟା ତ ହିସାବ ଚାଲିଛି, ଏବେ କହିପାରିବୁନି। ସମୟ ପରେ ସାର୍ ଜଣା ପଡ଼ିଯିବ।